ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବାସ୍ତୁ ମାନନ୍ତି, ଆଜ୍ଞା, ଜ୍ୟୋତିର୍ବିଦ୍ୟାକୁ ମାନନ୍ତି, ବହୁତ ଦେଶ ଅଛନ୍ତି, ବହୁତ ଧର୍ମର ଲୋକ ଅଛନ୍ତି, ତ ସେମାନେ କ'ଣ ସମସ୍ତେ ବିଫଳ, ସମସ୍ତେ ଅସୁଖୀ ବୋଲି କହିପାରିବା? କେବଳ ଯେଉଁମାନେ ମାନୁଛନ୍ତି ସେମାନେ ସୁଖୀ ନା? ଯେଉଁମାନେ ମାନୁଛନ୍ତି, ଫଲୋ କରିଛନ୍ତି ବାସ୍ତୁଶାସ୍ତ୍ରକୁ କିଛି ମାନିବା ଦରକାର ନାହିଁ, ବାସ୍ତୁକୁ କିଛି ମାନିବା ଦରକାର ନାହିଁ, ଆଜ୍ଞା, ନୀତି ନିୟମକୁ ମାନନ୍ତୁ, ଘରେ ପାଇଖାନା କରନ୍ତୁ। ଯଦି କାହା ଭିତରେ ଝଗଡ଼ା ଲାଗୁଛି ତାର କାରଣ ହେଉଛି ବାସ୍ତୁ। ବିଜ୍ଞାନକୁ ବୁଝିବାରେ ଏବେ ବି ଆହୁରି ସମୟ ଲାଗିବ, ଯେହେତୁ ଆମେ ବୁଝିନୁ ଆମେ ଦୁଃଖ ପାଉଛୁ।